ଏକ୍ଜାକ୍ଟଲି 10ଟା ବେଳେ ମୋତେ ୟେଲୋ ବ୍ରିଜ୍ ବୁଲେଇ ନେବି ବୋଲି କହିଥିଲା। ମାତ୍ର ଯିଏ ବୁଲେଇ ନେବି ବୋଲି କହିଥିଲା ତାର ଏବେ ଯାକ ଦେଖା ନାହିଁ। ଭାବିଥିଲି ୟେଲୋ ବ୍ରିଜ୍ ଯାଇକିନା ମୋର ଫୋନ୍ରେ ଟିକ୍ଟକ୍ ଭିଡ଼ିଓ କରିବି, ଯେ ମୋର ତ ଭାଗ୍ୟ ଖରାପ, ଆଉ ଦୋଷ କାହାକୁ ଦେବି। ସରି ତତେ ମୁଇଁ କଲାବାଡ଼େ ନେବି, DSLRରେ ଟିକ୍ଟକ୍ ବନାଇବି, ସବୁଆଡ଼େ ପୋଷ୍ଟ କରି ଲାଇକ୍ ପାଇଁ ଭିକ ମାଗିବି। ତୁଇ ଆକା ବାୟା ମୋର, ମୁଇଁ ଆକା ବାଉଡ଼ି ତୋର, ମେକଅପ୍ କରିକି ଆଇବି ମୁଇଁ, ଟିକ୍ଟକ୍ ତୋର ସାଙ୍ଗରେ ଆକା ବନାଇବି ମୁଇଁ। ୱେଲ୍ ବ୍ରୋ, ୟୁ ଦ ଆର୍ ଦ ବେଷ୍ଟ ଇଜ୍ ଦ ସବସ୍କ୍ରାଇବ୍ କର ଆମର ଚ୍ୟାନେଲ ଇଜ୍ ଦ ଇ